ଆମେ ଆଜି ଅନୁଗୁଳ ଆସିଥିଲୁ, ଲେକିନ୍ ଗୋଟେ ବଢ଼ିଆ ଜିନିଷ ଦେଖିବାକୁ ମିଳିଲା। ଗୋଟେ ନଈକୂଳେ ଜଣେ ଭାଇ କ'ଣ କରିଛନ୍ତି, ରଡ଼ କିଣିବା ରଡ଼ ବଦଳରେ ଗୋଟେ ବାଉଁଶରେ ଗୋଟେ ରଡ଼ କରିକି ଅଟା ଗୁଳାକୁ କେମିତି ଫିଙ୍ଗୁଛନ୍ତି ଦେଖନ୍ତୁ। ଫିଙ୍ଗିକି ଅଟା ଗୁଳା ବହୁତ ଦୂରରେ ଯାଇ ପଡ଼ିଲା। ଭାଇ ଆମର ଦେଖନ୍ତୁ ଗୋଟେ ବାଉଁଶ କଣିରେ ଗୋଟେ ସଢ଼େଇ ବାନ୍ଧି ଦେଇଛନ୍ତି ଆଗରେ, ସେଇଥିରେ ଅଟା ଗୁଳା ରଖି ଫୋପାଡ଼ି ଦେଉଛନ୍ତି, ସିଏ ଯାଇକି ବହୁତ ଦୂରରେ ପଡ଼ୁଛି। ଫାଇନାଲି ଆମେ ଦେଖିଲୁ, ଟିକେ ୱେଟ୍ କଲୁ, ଭାଇଙ୍କର ଗୋଟେ ମାଛ ଲାଗିଲା। ମାଛ ଲାଗିଲା ପରେ ଭାଇ ତାକୁ ଧୀରେ ଧୀରେ କୂଳକୁ ଆଣୁଛନ୍ତି ଦେଖନ୍ତୁ। ଗୋଟେ ନିଆରା ଫିସିଂ ଇଏ ଗୋଟେ। ଆଉ ରଡ଼୍ ଭାଇଙ୍କ ପାଖରେ ରଡ଼୍ ନାହିଁ ବୋଲି କେତେ ଆଇଡ଼ିଆ ଖର୍ଚ୍ଚ କରି ଗୋଟେ ଅଟା ଗୁଳାକୁ କେମିତି କରି ଫୋପାଡ଼ି ଦେଇଛନ୍ତି ଦୂରକୁ। ଦେଖନ୍ତୁ ଭାଇମାନେ, ଗୋଟେ ମାଛ ଲାଗିଯାଇଛି। କେତେ ସୁନ୍ଦର ମାଛଟେ ଲାଗିଛି ଭାଇଙ୍କର। ଲାଗିଯାଇଛି ଟେନସନ୍ ନିଅନି। କାହିଁକି? ଆଣୁଛନ୍ତି ଦେଖନ୍ତୁ ଧୀରେ ଧୀରେ ପାଖକୁ। ରୋହିଟେ, ଛୋଟ ରୋହିଟେ ସାଙ୍ଗମାନେ। ତଥାପି 600-700 ହେବ। ଦେଖନ୍ତୁ ସାଙ୍ଗମାନେ, ଭାଇଙ୍କ ମନ ପୁରା ଖୁସି। ଯାହା ହଉ ଏତେ ପରିଶ୍ରମ କରିଥିଲେ, ଗୋଟେ ମାଛ ଲାଗିଗଲା। ଆମେ ଯାଉଥିଲୁ ଏ ଜିନିଷ ଦେଖିବୁ ବୋଲି, ଆପଣମାନଙ୍କୁ ଦେଖାଇବାକୁ ଇଚ୍ଛା ହେଲା। ମୁଁ କହିଲି ଆମ ସାଙ୍ଗମାନେ ଯେଉଁ ଅଛନ୍ତି, ମୋର ଯେଉଁ ସବସ୍କ୍ରାଇବର୍ ଅଛନ୍ତି ସମସ୍ତେ ଦେଖିଦିଅନ୍ତୁ, ଗୋଟେ ଅନୋଖା ଫିସିଂ।